କଟିଆ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅଧୀନସ୍ଥ କଟିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସୀମାନ୍ତ ପଞ୍ଚାୟତବାସୀଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନତା କରାଯାଇଛି। ସୂଚନା ଅନୁଯାୟୀ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକାରଙ୍କ ନିର୍ଦ୍ଦେଶ କ୍ରମେ କଟିଆ ଥାନା ଅଧିକାରୀ କପିଳେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜନସମ୍ପର୍କ ଶିବିର ଆୟୋଜନ କରି ପଞ୍ଚାୟତର ସମସ୍ତ ଗ୍ରାମରୁ ଆସିଥିବା ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର କରି 200 ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ସେହିପରି ପଞ୍ଚାୟତର 8 ଗ୍ରାମ ଯଥା କୋଟିଆ, ଜାନିଗୁଡ଼ା, ଗଞ୍ଜେଇ ପଦର ବରାବନ୍ଧ, ଟାଉନ୍ ପଦର ମାତାଲାମ୍ବ, ରଣାସିଂ ଏବଂ ଗୁମେଲ ପଦର ପ୍ରମୁଖଙ୍କୁ ନେଇ ଏକ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଖେଳ ହୋଇଥିଲା, ଯାହାର ସମୟସୀମା 20 ରଖାଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ କୋଟିଆ ବିଜୟ ହୋଇଥିବା ବେଳେ ତଳ ଗଞ୍ଜେଇ ପଦର ରନର୍ସ ହୋଇଥିଲା। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ଆଶ୍ରମ ବିଦ୍ୟାଳୟ ଏବଂ ଅନ୍ୟ ଗ୍ରାମର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସାମଗ୍ରୀ ପ୍ରଦାନ କରାଯାଇଥିବା ସହ ବୃଦ୍ଧାବୃଦ୍ଧିଙ୍କୁ ଶୀତ ବସ୍ତ୍ର ସହ ଲୁଗାପଟା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ଯୁବପିଢ଼ିଙ୍କ ପାଇଁ ଖେଳ ସାମଗ୍ରୀ ଓ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିକାଇ ଗେମେଲ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି IRBN ଡେପୁଟି ସୁବେଦାର ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ SI ବିଷ୍ଣୁ ପ୍ରସାଦ ଦାସ ଏବଂ SI ଶରତ କୁମାର ମଲ୍ଲିକଙ୍କ ସମେତ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରା, ଓଡ଼ିଶା ଭିଜନ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।